ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଉଦ୍ଦେଶ୍ୟରେ ସାରା ଦେଶରେ ପାଳନ କରାଯାଉଥିବା ବଳିଦାନ ଦିବସ ଉପଲକ୍ଷେ ଉମରକୋଟ ବିଜେପି ତରଫରୁ ଉମରକୋଟ ମୁଖ୍ୟ ରାସ୍ତାରେ ବୃକ୍ଷରୋପଣ କରାଯାଇଥିଲା। ମୁଖ୍ୟ ରାସ୍ତା ମଝିରେ ଥିବା ଡିଭାଇଡରରେ ସୌନ୍ଦର୍ଯ୍ୟ ବୃଦ୍ଧିକାରୀ ଗଛର ଚାରାରୋପଣ ମଧ୍ୟ କରାଯାଇଥିଲା। ନଗର ସଭାପତି ଶ୍ରୀ ସୁରେଶ କୁମାର ଆଚାର୍ଯ୍ୟଙ୍କ ଆୟୋଜନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗୁଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ରମେଶ ସାହୁ, ଜିଲ୍ଲା ସମ୍ପାଦକ ଶ୍ରୀ ରାମ ନାୟକ, ପ୍ରଦୀପ ମିଶ୍ର, ଶରତ ମାଝି, ମଲୁ ପଣ୍ଡା, ଯୁବମୋର୍ଚ୍ଚା ସଭାପତି ଅମିତ ହଲଦାର, ସମ୍ପାଦକ ସୁଦେବୀ ନନ୍ଦୀ ପ୍ରମୁଖ ଯୋଗ ଦେଇଥିଲେ। ରୋପଣ କରାଯାଇଥିବା ବୃକ୍ଷଗୁଡ଼ିକ କିପରି ସୁରକ୍ଷିତ ରହିପାରିବ ସେଥିପାଇଁ ଦୃଷ୍ଟି ଦେବାକୁ ଯୋଜନା କରାଯାଇଥିଲା। ଉମରକୋଟରୁ ସ୍ୱତନ୍ତ୍ର ପ୍ରତିନିଧି ରବିଶଙ୍କର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।